ଅଦିନିଆ ବର୍ଷା ଫଳରେ ଚାଷ ଧୋଇଯାଇଛି। ଚାଷ ଅଦିନିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟ ଉଜୁଡ଼ି ଯାଇଛି। ଅମଳ ହେବାକୁ ରଖାଯାଇଥିବା ଶସ୍ୟ କ୍ଷେତ୍ର ଅଥବା ଜମିରେ ଯେଉଁ କାଟି ରଖାଯାଇଥିଲା ଶସ୍ୟ କ୍ଷେତ୍ର ବର୍ତ୍ତମାନ ଅଦିନିଆ ବର୍ଷା ଯୋଗୁଁ ଧୋଇଯାଇଛି ଏବଂ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଥିବାରୁ ଉଜୁଡ଼ା ଯାଇଥିବା ଯେଉଁ ଫସଲ ସେ ଫସଲକୁ ମଧ୍ୟ ଚାଷୀ ବାହାର କରିପାରୁନାହାନ୍ତି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର, ଯେହେତୁ ଗଞ୍ଜାମ ଜିଲ୍ଲାରେ ଅଦିନିଆ ବର୍ଷାରେ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଭିନ୍ନ ବ୍ଲକରୁ ଏଭଳି ସମ୍ବାଦ ଆସୁଛି। ଆମେ ଅଛୁ ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୋଦଳା ଏନ୍ଏସି ଏବଂ କୋଦଳା ଏନ୍ଏସିର ଫାସି ନିକଟସ୍ଥ ଏହି ନୂଆପଲ୍ଲୀରେ। ବର୍ତ୍ତମାନ ମୋ ସହିତ ଜଣେ ଅଛନ୍ତି ଯେ ଯାହାର ଫସଲ ଉଜୁଡ଼ି ଯାଇଛି ଏବଂ ଆପଣ ଦେଖୁଥିବେ ସିଧାସଳଖ ମୁଁ ଚିତ୍ର ଦେଖାଉଛି ଯେ ପାଣି ଭିତରେ ଧାନ ଗୁଡ଼ିକ ରହିଛି। ଆପଣ କ'ଣ କହିବେ ଆପଣଙ୍କର ଏ ଜମି? ହଁ କ'ଣ କହିବେ କିଭଳି ନଷ୍ଟ ହେଲା? ଆମର ତ ସବୁ ବର୍ଷା ହେଇକିରି ସବୁ ଧାନ ଧର୍ମ ସବୁ ନଷ୍ଟ ହେଇଗଲା। ଆମେ ତ ସବୁ ତା ଋଣ ଆଣିକିରି ସବୁ ପଇସା ଖର୍ଚ୍ଚ କରିଥିଲୁ, ଆଉ ଆମେ ତ ପରିଶୋଧ କରିପାରୁନୁ ଲୋକଙ୍କର। ଆଉ ସରକାର ଯଦି ସାହାଯ୍ୟ ସହଯୋଗ କ'ଣ କରିବି ବୋଇଲେ ତ ଜମି ଚାଷ କରୁ, ନହେଲେ ବିଲକୁଲ କିଛି ଆଉ କରୁନୁ, ପଡ଼ିଆ ପଡ଼ିବ ତା। ଆପଣଙ୍କର କେତେ ଏକର କ୍ଷତି ହେଇଛି? 3 ଏକର। 3 ଏକରରେ ଆପଣ ଧାନ ଚାଷ କରିଥିଲେ? ହଁ। ପ୍ରାୟ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 40,000 ଖର୍ଚ୍ଚ ହେଇଛି। ତ ଏବେ ଆପଣ ସରକାରଙ୍କୁ କ'ଣ ଗୁହାରି କରିବେ? ହଁ, ସରକାର ଯଦି ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ ବୋଲି ବୋଇଲେ ଆମେ କ'ଣ ହେଲେ କରୁ, ଉପକୃତ ହେବୁ, ନହେଲେ ଆମେ ଆଉ କିଛି କରିବାର ଚାନ୍ସ ନାହିଁ। ଆଚ୍ଛା କୁହନ୍ତୁ, ଆପଣଙ୍କର ଏ ଜମିରେ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ ଧାନ ଯେଉଁ କଟାଯାଇଥିବା ଧାନ ଗୁଡ଼ିକ ବର୍ତ୍ତମାନ ପାଣିରେ ଭାସୁଛି, ଏଗୁଡ଼ାକ କିଛି କାମରେ ଆସିବ? କିଛି ବିଲକୁଲ ଗୋଟେ ନୂଆ ପଇସାଟାରେ ମଧ୍ୟ କାମରେ ଆସିବନି, ସମ୍ପୂର୍ଣ୍ଣ ଖତ।